କାଲି ମୁଁ ବାଇକ୍ରେ ଭୁବନେଶ୍ୱରରୁ ପ୍ରିୟାଙ୍କୁ ଧରି ଫେରୁଥିଲି। ବାଟରେ ପ୍ରିୟା କହିଲେ ଯେ ମୋତେ ନିଦ ଲାଗୁଛି, ମୁଁ ଟିକେ ଚା ପିଇବି। ତ ମୁଁ ଚା ଦୋକାନ ଦେଖିକି ବାଇକ୍ ରଖିଲି ଏବଂ ପ୍ରିୟା ଟିକେ ଚା ପିଇଲେ ତାଙ୍କୁ ଫ୍ରେଶ୍ ଲାଗିବା ପାଇଁ ଏବଂ ମୁଁ ମଧ୍ୟ ଟିକେ ଚା ପିଇଲି ମୋତେ ଫ୍ରେଶ୍ ଲାଗିବା ପାଇଁ ଏବଂ ପ୍ରିୟାଙ୍କର ମୋର ଖଣ୍ଡେ ଖଣ୍ଡେ ବିସ୍କୁଟ ସେଠୁ ଖାଇଲୁ। ଠିକ୍ ସେଇ ଟାଇମ୍ରେ ଜଣେ ଲୋକ ଆସିକି ସେଇ ଚା ଦୋକାନୀକୁ ମାଗିଲେ, "ଭାଇ, ମୋତେ ଦୁଇଟି ଗୁଟକା ଦିଅ।" ଚା ଦୋକାନୀ ଭାଇ ଜଣକ କହିଲେ, "ଭାଇ, ଦୁଇଟା ଗୁଟକାକୁ 30 ଟଙ୍କା ପଡିବ, କହିବେ ଯଦି ଡବାରୁ ବାହାର କରିବି।" ତ ସେତିକିବେଳେ ମତେ ଆଶ୍ଚର୍ଯ୍ୟ ଲାଗିଲା ଯେ ଯେଉଁ ଗୁଟକାର ଦାମ 5 ଟଙ୍କା ଥିଲା, କିନ୍ତୁ ସଡନକିରି ଗୁଟକା ଦୁଇଟାକୁ 30 ଟଙ୍କା ଯେତେବେଳେ କହିଲେ, ମତେ ଆଶ୍ଚର୍ଯ୍ୟ ଲାଗିଲା। ଏବଂ ଯେଉଁ କଷ୍ଟମର ଭାଇ ଜଣକ ତାଙ୍କୁ ମାଗୁଛନ୍ତି ଗୁଟକା, ତାଙ୍କର ବି ରିଆକ୍ସନ ଜିରୋ ଥିଲା। ଏ ଭାଇ ଜଣକ କହିଲେ, "30 ଟଙ୍କା ଦୁଇଟା ଗୁଟକା ପଡିବ।" ତ ସେ କିଛି ନ କହିକି 50 ଟଙ୍କା ତାଙ୍କୁ ବଢେଇ ଦେଲେ ଆଉ ଚା ଦୋକାନୀ ଭାଇ ଜଣକ ତାଙ୍କୁ ଦୁଇଟା ଗୁଟକା ଦେଲେ ଏବଂ 20 ଟଙ୍କା ଫେରେଇଲେ। ତାପରେ ଭାଇ ଜଣକ ଗୁଟକା ଦୁଇଟା ଧରିକି ସେ ତାଙ୍କ ବାଟରେ ଚାଲିଗଲେ। ମତେ ଆଶ୍ଚର୍ଯ୍ୟ ଲାଗୁଛି, ଦେଖନ୍ତୁ, ସରକାର ଗୁଟକା ବନ୍ଦ କଲେ। ତମାଖୁ କ୍ୟାନ୍ସର ଏବଂ ଆମର ମୁଖ କ୍ୟାନ୍ସର ରେ ଯେଉଁ ଲୋକମାନେ, କାହାର ପୁଅ ଚାଲି ଯାଉଥିଲା ତ କେଉଁ ସ୍ତ୍ରୀର ହାତରୁ ଶଙ୍ଖା, ମୁଣ୍ଡରୁ ସିନ୍ଦୁର ଚାଲି ଯାଉଥିଲା, ସେଇମାନଙ୍କ ପାଇଁ ସରକାର ଗୋଟେ ଭଲ ନିଷ୍ପତ୍ତି ନେଲେ। ତମାଖୁ, ଯାହାକୁ ଆମେ ଗୁଟକା କହୁଛେ, ତାକୁ ଓଡ଼ିଶାରୁ ବ୍ୟାନ୍ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ମୁଁ ସ୍ୱାଗତ ଜଣାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ମଦ କେବେ ବନ୍ଦ ହଉଛି? ଆମ ସରକାର ମଦକୁ ଓଡ଼ିଶାରୁ କେବେ ବ୍ୟାନ୍ କରୁଛନ୍ତି? ଗୁଟକା ବନ୍ଦ କରିଦେଲେ, ବହୁତ ଖୁସି ଲାଗିଲା। କିନ୍ତୁ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ କି ଗୁଟକାର ଦାମ ଯେତେ ବଢିଲେ ବି, ଗୋଟେ ଗୁଟକାର ଦାମ 50 ଟଙ୍କା ହେଲେ ବି ସେମାନେ ଖାଇବା ବରଂ ବନ୍ଦ କରିଦେବେ, କିନ୍ତୁ ଗୁଟକା ଛାଡି ପାରିବେନି। କିନ୍ତୁ ଆସ୍ତେ ଆସ୍ତେ ଯୋଉମାନଙ୍କ ପାଖରେ ଗୁଟକା ଅଛି, ସେମାନେ ବ୍ଲାକ୍ ରେଟ୍ରେ ବିକ୍ରି କରିବେ, ଠିକ ଅଛି। ଯେତେବେଳେ ପୁରା ଓଡ଼ିଶାରୁ ପୁରା ଫିଲ୍ଟର ହେଇକି ଛାଣି ହେଇଯିବ ସମସ୍ତ ଗୁଟକା, କାହା ପାଖରେ ରହିବନି, ସେମାନେ ବ୍ଲାକ୍ କରିକି ବିକ୍ରି କରିବାର ସୁବିଧା ବି ପାଇବେନି। ଆଉ ଯେଉଁମାନେ ଗୁଟକା ଖାଉଥିଲେ, ଆସ୍ତେ ଆସ୍ତେ ସେମାନଙ୍କ ଅଭ୍ୟାସ ବି ଛାଡ଼ିଯିବ, ସେମାନେ ଗୁଟକାରୁ ବଞ୍ଚିତ ରହିବେ। ଏଇଟା ବହୁତ ଖୁସି କଥା, ସରକାରଙ୍କ ବହୁତ ମାନେ ଉଚିତ ପଦକ୍ଷେପ ବୋଲି ମୁଁ ଭାବୁଛି। କିନ୍ତୁ ସେଇ ସରକାରଙ୍କୁ ଗୋଟିଏ ଅନୁରୋଧ, ଆପଣ ଗୁଟକା ବନ୍ଦ କଲେ ଠିକ ଅଛି, କିନ୍ତୁ ମଦକୁ ଆପଣ ଓଡ଼ିଶାରେ କେବେ ବନ୍ଦ କରୁଛନ୍ତି? ଏଇ ମଦ ଯୋଗୁଁ ବହୁତ ଲୋକ ଲିଭର କ୍ୟାନ୍ସର ବି ତାଙ୍କ ଜୀବନ ଯାଉଛି। ତମାଖୁ ଖାଇକି ଆମେ ମୁଖ କ୍ୟାନ୍ସର ମାନେ ଆମର ହଉଥିଲା, କିନ୍ତୁ ମଦ ଯୋଗୁଁ ଯେଉଁ ଲୋକମାନଙ୍କୁ ଲିଭର କ୍ୟାନ୍ସର ହଉଛି, ଯେଉଁ ଲୋକମାନେ ମଦ ପିଇକି ଅବେଳରେ ତାଙ୍କ ଜୀବନ ଚାଲି ଯାଉଛି, କିଏ କାହା ପୁଅକୁ ହରଉଛି ତ କିଏ କାହା ସ୍ୱାମୀକି ହରଉଛି ତ କିଏ କାହା ଭାଇକି ହରଉଛି, ଏଇ କେବଳ ମଦ ଯୋଗୁଁ। ତ ସରକାରଙ୍କୁ ମୋର ଗୋଟିଏ ବିନତି, ଅନୁରୋଧ, ଯଥାଶୀଘ୍ର ପାରୁଛନ୍ତି ଯଦି ଖାଲି ଗୁଟକା ବନ୍ଦ କରିକି ବସିଯାଆନ୍ତୁନି। ଆପଣଙ୍କୁ ମୋର ଗୋଟିଏ ନିବେଦନ, ଆପଣ ମଦକୁ ବି ଯଥାଶୀଘ୍ର ଓଡ଼ିଶାରୁ ବ୍ୟାନ୍ କରନ୍ତୁ, ଯାହା ଫଳରେ କି ଅବେଳରେ ଚାଲି ଯାଉଥିବା ଲୋକଙ୍କର ଜୀବନ ବଞ୍ଚି ପାରିବ। କେହି କାହା ପୁଅକୁ ହରେଇବେନି କି କେହି କାହା ବାପାକୁ ହରେଇବେନି କି କେହି କାହା ସ୍ୱାମୀକି ହରେଇବେନି। ସରକାରଙ୍କୁ ମୋର ଏଇ ଗୋଟିଏ ବିନତି, ଅନୁରୋଧ, ଦୟାକରି ଆପଣ ଗୁଟକା ଭଳି ମଧ୍ୟ ମଦକୁ ଓଡ଼ିଶାରୁ ବ୍ୟାନ୍ କରନ୍ତୁ। ଆପଣ ଯଦି ମୋ କଥାରେ ଏକମତ, ଏ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଯେମିତି ସରକାରଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚିବ ଏବଂ ସରକାର ଉଚିତ ପଦକ୍ଷେପ ନେବେ। ଆଉ ଯଦି ଆପଣମାନେ ମୋ କଥାରେ ଏକମତ, ଦୟାକରି କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଜଣାନ୍ତୁ ଏବଂ ଜୟ ଜଗନ୍ନାଥ ଲେଖନ୍ତୁ। ବହୁତ ଲୋକ ବି ଜାଣିପାରିବେ ଯେ ନା, ସତରେ ଲୋକମାନେ ଚାହୁଁଛନ୍ତି ଓଡ଼ିଶାରୁ ନିଶା ବନ୍ଦ ହଉ। ଯଦି ଆମ ଓଡ଼ିଶାରୁ ନିଶା ଦ୍ରବ୍ୟ ବନ୍ଦ ହୋଇଯାଏ, ଅକାଳରେ ବହୁତ ଜୀବନ ଯିବାରୁ ବଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ।